Mother Divine, today, 2nd February 2026, is Monday evening. I am reading prayers and meditations in Odia. ଧ୍ୟାନ ଓ ପ୍ରାର୍ଥନା ଫେବୃଆରୀ 2, 1914। ହେ ଭଗବାନ, ମୁଁ ହେବାକୁ ଚାହେଁ ଏପରି ଜୀବନ୍ତ ପ୍ରେମ ଯେଉଁଥିରେ କି ସମସ୍ତ ନିଃସଙ୍ଗତା ଭରି ଉଠିବ, ସମସ୍ତ ବ୍ୟଥା ଶାନ୍ତ ହୋଇଯିବ। ହେ ପ୍ରଭୁ, ଆକୁଳ କଣ୍ଠରେ ତୁମକୁ ମୁଁ ଡାକୁଛି, ମୋତେ ଏପରି ଏକ ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ପରିଣତ କର ଯେଉଁଥିରେ ସମସ୍ତ ବେଦନା ପୋଡ଼ି ଭସ୍ମ ହୋଇଯିବ ଏବଂ ତାହା ଯେପରି ରୂପାନ୍ତରିତ ହୋଇଉଠିବ ସକଳ ହୃଦୟ ପରିପ୍ଳାବୀ ଉଲ୍ଲାସମୟ ଜ୍ୟୋତିର ଧାରାରେ। ମୋର ପ୍ରାର୍ଥନା ପୂରଣ କର, ମୋତେ ରୂପାନ୍ତରିତ କର ଶୁଦ୍ଧ ପ୍ରେମ ଓ ସୀମାହୀନ କରୁଣାର ଦୀପ୍ତ ଅଗ୍ନିକୁଣ୍ଡରେ। ଜୟ ପ୍ରଭୁ, ଜୟ ଶ୍ରୀ ମା ଶ୍ରୀଅରବିନ୍ଦ। Victoire à la douce mère, victory to the divine mother। ଦିବ୍ୟ ଜନନୀଙ୍କର ଜୟ ହେଉ।